ଏଇ ସମୟରେ ଯେତେବେଳେ ଦଳ ହାରିଛି, ପ୍ରଭାତ ବିଶ୍ୱାଳଙ୍କ ପୁତ୍ର ଯେତେବେଳେ ଦଳୀୟ ଟିକେଟରୁ ବିଜେଡ଼ିରେ ଜିତିଛି, ଯେତେବେଳେ ଦଳର ଏଇ ସମୟରେ ଦଳକୁ ସମାଲୋଚନା କରୁଛନ୍ତି ଜଣେ ଜିତିଥିବା ବିଧାୟକଙ୍କର ବାପା, ଏଇଟା ଅତି ଦୁଃଖଦାୟକ କଥା। ସିଏ ଟିପ୍ପଣୀ ରଖିଲେ, ପ୍ୟାରିଓଙ୍କୁ ମନେ ପକାଇଲେ, ଅନେକ କଥା କହିଲେ, ପରେ ଆସିକି ମିଡ଼ିଆରେ ତାକୁ ବୁଲେଇ ତୁଲେଇ ମୁଁ ଏଇଆ କହିନି ସେଇଆ କହିନି କହିଲେ। ପ୍ରଭାତ ବିଶ୍ୱାଳ କିଏ? ସେ ବିଜୁ ଜନତା ଦଳର ଜଣେ ଯଦି ନେତା ଭାବୁଛନ୍ତି ନିଜକୁ, ତାଙ୍କ ପୁଅ ଯଦି ବିଧାୟକ, ସିଏ କାହା ଉପରେ ଟିପ୍ପଣୀ ରଖିବାକୁ ତାଙ୍କୁ ସେ ଅଧିକାରଟା କିଏ ଦେଲା? ଜଣେ ଯେତେବେଳେ ଦରକାର ପଡ଼ୁଥିଲା ଭିକେ ପାଣ୍ଡିଆନ ପାଖକୁ ଦୌଡ଼ୁଥିଲେ, ପ୍ରଣପ୍ରକାଶ ଦାସଙ୍କୁ ଦୌଡ଼ୁଥିଲେ, ଏବେ କ'ଣ ପ୍ୟାରିଓଙ୍କ ଲୁହ ପଡ଼ିବ? ତାହେଲେ ଏଠି ସ୍ପଷ୍ଟ ହେଉଛି କି ପ୍ୟାରିଓଙ୍କର ସେଇ ଯେଉଁ କାଣ୍ଡରେ ଇଏ ବାବୁ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ। ଏବଂ ଏବେ ହଠାତ୍ ହାରିଲା ପରେ ଏଇଟା କହିବାର, ମୋତେ ଲାଗୁଛି କେଉଁ ବାଟେ ନା କେଉଁ ବାଟେ ସିଏ କେମିତି ତାଙ୍କ CBI କେସ୍ରୁ ବଞ୍ଚାଇବା ପଡ଼େ, BJP ଆଡ଼କୁ ଟିକେ କେମିତି ଲାଗୁଛି, ମୋତେ ଲାଗୁଛି, ଏଇଟା ମୋ ବ୍ୟକ୍ତିଗତ। ସେ ଇଣ୍ଡିପେଣ୍ଡେଣ୍ଟ ଥିଲେ, ଦଳକୁ ପରବର୍ତ୍ତୀ ସମୟରେ ଆସିଛନ୍ତି, ପ୍ୟାରିଓ ତାଙ୍କୁ ଦଳକୁ ଆଣିଥିଲେ, ସିଏ ଦଳର ଫାଉଣ୍ଡେସନ ଫାଉଣ୍ଡେଡ୍ ମେମ୍ବର ନୁହଁ, ସିଏ ଦଳରୁ ଇଣ୍ଡିପେଣ୍ଡେଣ୍ଟ ଦଳ ବିରୁଦ୍ଧରେ ଛିଡ଼ା ହୋଇକି ହାରିଥିଲେ, ପରବର୍ତ୍ତୀ ସମୟରେ ଜିତିଥିଲେ, ତାପରେ ସେ ଦଳକୁ ଆସିଥିଲେ। ତେଣୁ ଯଦି ସେ କହିଛନ୍ତି, ସେ ଭୁଲ କହୁଛନ୍ତି। ଦିନ କହିଛି ମୋ ଟେଲିଫୋନ୍ରେ ସବୁ କଥା ରହିଛି, ପ୍ରମାଣ ରହିଛି, ଯେହେତୁ ମ୍ୟାଟରଟା ରହିଛି, ସବ୍ଜୁଡ଼ିସ୍ ରହିଛି, ଏବଂ ସେ ସବ୍ଜୁଡ଼ିସ୍ ଥିଲା ଭିତରେ ସେ କହୁଛନ୍ତି, ମାନେ ସବ୍ଜୁଡ଼ିସ୍ ପାଇଁ ପ୍ରଭାତ ବିଶ୍ୱାଳ CBI ଅଛି ବୋଲି ଟିକେ ବୋଧେ ଢଳଢଳ ହେଉଛନ୍ତି। ସେ କଥା ମନ ଭିତରେ ନାହିଁ, ସେ ଜାଣିବା ଦରକାର। ସେ ଜଣେ ରାଜ୍ୟସଭା ସାଂସଦ ହେଲେଣି ପ୍ରିୟ ନେତାଙ୍କ ଆଶୀର୍ବାଦରୁ, ତେଣୁ ସେ ଜାଣିବା ଦରକାର। ମ୍ୟାଟର ଇଜ୍ ସବ୍ଜୁଡ଼ିସ୍, ଗୋଟେ ସବ୍ଜୁଡ଼ିସ୍ 2014-24 ହେଲାଣି, 10 ବର୍ଷ ହେଇଗଲାଣି, ଏଇଟା ମ୍ୟାଟରଟା ସବ୍ଜୁଡ଼ିସ୍ ଥିଲେ ଏଠି କିଛି କ୍ଷମତା ମଧ୍ୟ କାମ ଦେବ ନାହିଁ, ସେଟା ସେ ବୁଝିବା ଦରକାର। ଏଇଟା ଏବେ ବା ସୋଭିକ ବିଜୁ ଜନତା ଦଳର MLA ଅଛି, ସୋଭିକ ବିଜୁ ଜନତା ଦଳର MLA ଅଛି, କର୍ମୀ ହିସାବରେ ଦଳର ସେକ୍ରେଟେରୀ ଥିଲି ଆଗରୁ, ବହୁତ କମିଟିର ଚେୟାରମ୍ୟାନ୍ ଥିଲି, ଦଳର ବିଧାୟକ ଥିଲି, ଦଳର ଜଣେ ୱାର୍କର ହିସାବରେ ବହୁ କଥା କହିବାର ଅଧିକାର ଅଛି। ସେ ପୁରା ମ୍ୟାଚୁର୍ଡ଼ ପଲିଟିସିଆନ୍ ନାହିଁ, କିଏ ମ୍ୟାଚୁର୍ଡ଼ ତାହା ଜନସାଧାରଣ ପ୍ରମାଣିତ କରିଛନ୍ତି। କିଏ ମ୍ୟାଚୁର୍ଡ଼ ପଲିଟିସିଆନ୍, ଥରେ ଯଦି ଅଳ୍ପ ଭୋଟ୍ରେ ହାରିଛି, 6-6 ଥର ଏ ମାଟିକେ କୋଟି କୋଟି ପ୍ରଣାମ, ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଣାମ ଜଣାଉଛି, ତାଙ୍କର ଯଥେଷ୍ଟ ଆଶୀର୍ବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।